ଗୁଗୁଲରେ ଆପଣ ମାରିଦେଲେ ତା ନାଁ ମାରିଦେଲେ ଆପଣଙ୍କୁ ବାହାରିଯିବ, ଅନଷ୍ଟପ୍ରେ ସେ ଅଛି, 95 ରାଙ୍କରେ ଅଲ୍ ୱାର୍ଲଡରେ ଥିଲା। ମୁଁ ତା ପାଇଁ ଗର୍ବ କରୁଥିଲି, ଏତେ ଶାନ୍ତ ପିଲା ମୁଁ କେବେ ମୋ ଜୀବନ ଦେଖିନି। ସୁଇସାଇଡ଼ ତାର କିଛି ଡିପ୍ରେସନ୍ ଫ୍ରେସ କିଛି ନଥିଲା, ଭଲ ଚାକିରି ଗୋଟେ ପାଇଛି ଜସପେର, 21-27 ଲକ୍ଷ ଟଙ୍କା ପ୍ୟାକେଜରେ। ଆଉ ସେ ସେଦିନ ଆମକୁ କହିକି ଗଲା ଯେ ମୁଁ ଯାଉଛି, ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ମୁଁ ଯାଉଛି, ମୋ ସାଙ୍ଗର ଜନ୍ମଦିନ ଅଛି, ମୁଁ ଯାଉଛି କହିକି ସେ କଟକ କହିଲା, କିନ୍ତୁ ଯାଇଛି ବରହମପୁର। ଆମେ ଜାଣିନଥିଲୁ ତାର କୌଣସି ଆଫାୟାର୍ସ ଫାଫାୟାର୍ସ କିଛି ଅଛି। ତାପରେ ତା ପରଦିନ ସେ ଫେରିଲା, ଫେରିସାରିଲା ପରେ ରାତିରେ ଖିଆପିଆ କରିକି ତା ମାଆକୁ ନେଇକି ଗଲା ମେଢ଼ ବୁଲାଇବା ପାଇଁ, ମେଢ଼ ବୁଲାବୁଲି କରିକି ନେଇକି ଆସିଲା, ରାତିରେ ଆଇସ୍କ୍ରିମ୍ ଖାଇଲା, ଖାଇକି ଶୋଇଲା। ସକାଳକୁ ଆମେ ଦେଖିଲା ବେଳକୁ ସିକ୍ୟୁରିଟି ଆସିକି ଆମକୁ କହିଲା ଯେ ତମ ପୁଅ କ'ଣ ତଳେ ପଡ଼ିଛି, ଦେଖିଲା ମୋ ପୁଅ 8 ତାଲାରୁ ପଡ଼ିଯାଇଛି। ତାପରେ ଆମେ ତ କିଛି ଜାଣିନଥିଲୁ ତାର ସବୁ କ'ଣ ପାଇଁ ଏମିତି ହେଲା, ଆମେ ବି ନିଜେ ବି କାହିଁକିନା ସେ ନିଜେ ତେଲ ଭରିଛି, ତା ମାଆକୁ କହିଛି କି ଆମେ କାଲି ସକାଳେ ଯିବା ପୁରୀ ଯିବା, ଯଦି କାର୍ରେ ଏସି କାମ ନ କରୁଛି ଆମେ ୱିଣ୍ଡୋକୁ ତଳେ ପକାଇକି ହାୱା ଖାଇ ଖାଇକା ବୁଲିବା ବାପା ମମି, ଆଉ ମୁଁ କାଲି ତୁମକୁ ବୁଲେଇବାକୁ, ଆଉ ଆମେ ଆଉ ଯେତିକି ନ ବୁଲିଛୁ କାଲି ଯିବା। ଏସବୁ କଥାବାର୍ତ୍ତା କରିକି ରାତିରେ ସବୁ ଶୋଇଲେ, ସକାଳକୁ କଥା ଦେଖିଲି। ତାପରେ ଯେତେବେଳେ ଫୋନ୍ କଲା ବେଳକୁ ଜଣାପଡ଼ିଲା କି ତାର ଗୋଟେ ଗାର୍ଲଫ୍ରେଣ୍ଡ ଅଛି ବରହମପୁରର, ତା ନାଁ ହେଉଛି ପ୍ରିୟାସୀ ପଣ୍ଡା, ସେ ନିଷ୍ଟ କଲେଜର ଥାର୍ଡ଼ ଇୟର୍ରେ ପଢ଼ୁଛି। ସିଏ ତାଠୁ ବହୁତ ଗିଫ୍ଟ ନେଇଛି, ତା ମାଆର ଯେଉଁ ବ୍ରେନ୍ କ'ଣ ହେଇଥିଲା ସେଠି ବି ମୁଁ ଯେଉଁ ମୁଁ କ୍ୟାସ୍ ଫ୍ୟାସ୍ ସବୁ ଦିଏ, ବଡ଼ ବଡ଼ କ୍ୟାସ୍ ମୁଁ ଦିଏ, ସେ କ୍ୟାସ୍ ଫ୍ୟାସ୍ ଗୁଡ଼ାକ ସବୁ ନେଇଯାଏ ଯେତେବେଳେ ନାହିଁ। ତାପରେ ଆମ ଘରଟା ଏମିତି, ସେ ଭଉଣୀକି ମାଗିଲା ଦେଲ 5,000 ଟଙ୍କା, ସେ ଭଉଣୀ ଦେଇଦେବ, ସେ ମୋ ଭିଣୀ ଅଛନ୍ତି ବାଙ୍ଗାଲୋରରେ ପିସା 5,000 ଟଙ୍କା ପଠାଇଦେଲ ପଠାଇଦେବ, ମୋ ପୁଅ ବଡ଼ ପୁଅ ଆମେରିକାରେ ଅଛି ତାକୁ କହିବ ଭାଇ 10,000 ଟଙ୍କା ପଠାଇଲୁ, ସେ ତାର ଆମେରିକାରୁ, ଆମେ କେହି କେବେ ପଚାରୁନା ତାର ପଇସା କ'ଣ ଦରକାର, କାହିଁକିନା ଆମେ ତାକୁ ସାନ ପୁଅଟେ ଆଉ ସେ ତାର କୌଣସି ଖରାପ ଗୁଣ ନାହିଁ, ତେଣୁକରି ସେ ଖାଏ ପିଏ ମାନେ ଷ୍ଟାଇଲରେ ରହିବ, ସାର୍ଟଟା ଭଲ ପିନ୍ଧିବ, ଡିସେନ୍ସିରେ ରହେ, ଏଇ ହିସାବରେ ସେ ଚଳେ। ତ ସେଥିପାଇଁ ଆମେ ପଇସା ପତ୍ର ଦେଇଚାଲୁ, କିନ୍ତୁ ସେ ପଇସା ଗୁଡ଼ାକ ଆଣିକି ଇଏ ସବୁ ଇଏ ଝିଅ ପଛରେ ଖର୍ଚ୍ଚ କରେ ବୋଲିକି ଆମେ ଜାଣିନୁ। ଆମେ ଜାଣିଲୁ କେବେ, ଯେତେବେଳେ ମରିଗଲା ପରେ, ଯେତେବେଳେ ସବୁ ସାଙ୍ଗମାନଙ୍କୁ ଯେତେବେଳେ ସବୁ ଫୋନ୍ ଟୋନ୍ କଲୁ ସେବେ ଜାଣିଲୁ। ଆଉ ଗୋଟେ କିଏ ସେ ଗୋଟେ କାହାକୁ ଗୋଟେ ଏମିତି ସାଙ୍ଗରେ ସେ କଥା ଆମେ ଏବେ ଆଜି ମୁଁ ଜାଣିଲି, ଆଉ ଗୋଟେ ପିଲା ତାର ସବୁ କ୍ଲାସମେଟ୍ ସବୁ ଥାନ୍ତି, ଫ୍ରେଣ୍ଡ ସବୁ ଥାନ୍ତି, ଜଣେ ତା ଏଟିଏମ୍ ନେଇକି ତା ଆକାଉଣ୍ଟରେ 80,000 ଟଙ୍କା ଅଛି, ସେ 80,000 ଟଙ୍କା ଜଣେ ନେଇକି ଯାଇକି ପୁରା ସ୍ୱାପ୍ କରିକି ଆଣିକି ଦେଇଦେଇକି ପଳେଇଛି ଗୋଟେ, ମାନେ ଜାଣୁଥିବେ ସେ ଏତେ ବିଶ୍ୱାସୀ, ସେ ଏଟିଏମ୍ ବି ଦେଇଦିଏ, କିଏ କ'ଣ କିଣିବ ମୋତେ ଦେଲୁ, ମୁଁ ଯାଇକି 2,000 ଟଙ୍କା ଉଠେଇକି ଆଣୁଛି, ତାପରେ ନେଇଯା ତୁ ଯାଇକି 2,000, ତାର 80,000 ଟଙ୍କା ଥିଲେ ସେ 80,000 ଟଙ୍କା ବି ସ୍ୱାପ୍ କରିକି ଲୋକ ସବୁ ଦେଇଦେବେ, ମାନେ ସେ ଆଉ କାହାକୁ କହିପାରେନି, ସେ ଏତେ ନରମ ପିଲାଟେ। ଝିଅ ସହିତ ଆମେ ତ ଜାଣିନଥିଲୁ, ଭଉଣୀ କଣ୍ଟାକ୍ଟ କରିଥିଲା, ଭଉଣୀ କଣ୍ଟାକ୍ଟ କଲା ପରେ ସେ କ'ଣ ଗାଳି ଗୁଲଜ କଲା କଲେ ଆମର ବ୍ରେକଅପ୍ କାଲି ହେଇଯାଇଛି, ସେ ବହୁତ ମିଛ କହୁଥିଲା। ଯେତେବେଳେ ଆମେ ପୋଲିସ କଥା କହିଲୁ, ତାପରେ ସେ ମାନିଲା କି ହଁ ତା ସହିତ ସେଦିନ 2 ମିନିଟ୍ ପାଇଁ କଥା ହେଇଛି, ସେ ଆସିଲା ତା ବାପା, ତାପରେ ପୁଣି ଫୋନ୍ କରିକି ରୁଡ୍ ହିସାବରେ କଥାବାର୍ତ୍ତା କରିକି କହିଲେ ତମେ ତମ ଓକିଲ ସହିତ କଥାବାର୍ତ୍ତା କର, ତମେ ତମ ପୋଲିସ ସହିତ କଥାବାର୍ତ୍ତା କର, ଆମେ ଯଦି କଥାବାର୍ତ୍ତା କରିବୁ ଓକିଲ ଆଉ ପୋଲିସ ସହିତ କଥାବାର୍ତ୍ତା କରିବୁ। ଆଜ୍ଞା ଆଜ୍ଞା, ସେ ଯେଉଁ ମାଂସ ନା ସେଦିନ କ'ଣ ଏମିତି ହେଲା, ସେ ସେଭଳି ଡିପ୍ରେସ, ତାର ଚାକିରି ହେଇଯାଇଛି, ତାର ସବୁ ଜିନିଷ ଅଛି, ଜଣକେ ଡିପ୍ରେସନ୍ ହେବ ହଁ ଗୋଟେ ଟାଇମ୍ ନେବ କି କ'ଣ କରିବ କ'ଣ ନାହିଁ, ଇମିଡ଼ିଏଟ୍ ଡିସିସନ୍ସ ଆସିକି ବରହମପୁରରୁ ଆସିକି ପହଞ୍ଚିଛି ସନ୍ଧ୍ୟା 6ଟା ବେଳେ, ତା ମାଆକୁ ନେଇକି ଯାଇକି ବୁଲେଇବା ଲାଗି ଆଣିଛି ରାତି 12ଟା ବେଳେ, ରାତି 1:00-4 ପର୍ଯ୍ୟନ୍ତ ଇଆଡ଼େ ଖାଲି ଏଇ ବିଲ୍ଡିଂ ସାରା ବୁଲିଛି, 4:20 ଉଠିଛି ଡେଇଁଛି। ମୁଁ ଥାନାରେ ଇନଭେଷ୍ଟିଗେଟ୍, ଥାନାରେ FIR କରିଛି, ମୁଁ ଜାଣିନି କ'ଣ ବର୍ତ୍ତମାନ ଥାନାରେ ଚାଲିଛି, ମୁଁ ବି ବର୍ତ୍ତମାନ ଯିବି ଥାନାକୁ, ଆଉ ଏର ଇନଭେଷ୍ଟିଗେସନ୍ ହେଲା, ଆମକୁ ଗୋଟେ ଶାନ୍ତି ମିଳିବ କି ଭଲ ଷ୍ଟୁଡ଼େଣ୍ଟ। ଆପଣ ଗୁଗୁଲ୍ ମାରିଦିଅନ୍ତୁ ରୋନିତ ଜେନା, ଆପଣ ଜାଣିଯିବେ ତା ବିଷୟରେ, ସେ କେଉଁ କେଉଁ ମେଡ଼ାଲ ପାଇଛି, କେତେ କେତେ ଗୁଗୁଲରୁ ପାଇଛି, ସେ ସବୁବେଳେ କହେ ଗୁଗୁଲ ଆସି ମୋତେ ମୋ ଘରୁ ନେଇକି ଯିବ,
गूगल तर मु आपन को देखै देबी ए मोबाइल डानलु गूगल ले आप मारी देले ता नाम मार देले आपन बाहर जीवो अनस्टॉप रे से अछि 95 रैंक रे ऑल वर्ल्ड रे थिला बहुत आप ही गर्व करूली एत शांत पा मुझे मो जीवन देखनी ता भाई अमेरिका रु फोन करियो अरे कोडिंग टा एटा किमि कहि देलु रे एठु कहबो ताकु भाई एई बेला कोडिंग भेद कथा कोडिंग